ମହିଳାମାନଙ୍କର ଅସୁବିଧା ବୁଝିବା। କ'ଣ ଆମେ ସେ ଭିତରେ ମହିଳା ନାହୁଁ? ଯେ 5T ମାଧ୍ୟମରେ ଘର ତିଆରି କରିଦେଇକି, ଲାଇବ୍ରେରୀ ଯୋଗେଇ ଦେଇକି, ବିଜ୍ଞାନଗାର ଯୋଗେଇ ଦେଇକି, କମ୍ପ୍ୟୁଟର ଯୋଗେଇ ଦେଇକି ଏ ଗୁଣାତ୍ମକ ଶିକ୍ଷାକୁ ବୃଦ୍ଧି କରିବେ, ଏହା ଏକ ଦିବା ସ୍ୱପ୍ନ। ରାଜଲକ୍ଷ୍ମୀ ବେହେରା, ଓଷ୍ଟା ଉପସଭାନେତ୍ରୀ। ଯୋଉ ମାନ୍ୟବର 5T ସଚିବକୁ ମୁଁ ଏତିକି ଅନୁରୋଧ କରୁଛି, ଗାଁ ଗାଁ ବୁଲୁଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କର ଅସୁବିଧା ବୁଝିବା। କ'ଣ ଆମେ ସେ ଭିତରେ ମହିଳା ନାହୁଁ? ଆପଣ ବସି ଆମକୁ କ'ଣ ଦେଖୁନାହାନ୍ତି? ଏଇ ରାଜରାସ୍ତାରେ କେମିତି ମହିଳାମାନେ ଛଟପଟ ହେଇକି ରାତ୍ରି ଯାପନ କରୁଛନ୍ତି। ଆପଣଙ୍କୁ ଗାଁ ବୁଲିବା କ'ଣ ଦରକାର? ଆପଣଙ୍କ ସାମ୍ନାରେ ଆଜି ଆମେମାନେ ଏକତ୍ରିତ ହେଉଛୁ। ଆମେ ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛୁ, ଆସନ୍ତୁ, ଆମ ସମସ୍ୟାର ସମାଧାନ କରନ୍ତୁ, ଆମର ସମସ୍ତ ଦାବିକୁ ଶୀଘ୍ର ପୂରଣ କରନ୍ତୁ। ନଚେତ୍ ଆଗାମୀ ଦିନରେ ଆମର ଯେଉଁ ଲୌହକୁ ଆମେ ଲୌହରେ ପରିଣତ କରିଦେବୁ, ଏହା କେବେ ମଧ୍ୟ ଅନ୍ୟଥା ହେବ ନାହିଁ। ଆମେ ଯେଉଁ ପ୍ରଥମ ଦାବିଟି ରଖିଛୁ ଯେ ଗୋଟେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଯିଏ 20-25 ବର୍ଷ ଧରିକି ଅନୁଦାନ ଟଙ୍କାଟିଏ ଅନୁଦାନ ପାଉନି, ତାକୁ ତୁରନ୍ତ ଅନୁଦାନ ଦିଆଯାଉ। ଏହା ଆଇନରେ ଅଛି, ଆଇନର ବହିର୍ଭୂତ କଥା ଆମେ କହୁନାହୁଁ। ଯେଉଁମାନଙ୍କୁ ସପ୍ତମ ବେତନ କମିଶନରୁ ବାଦ କରିଛନ୍ତି, ତା ମଧ୍ୟ ସରକାର କହିଥିଲେ ଯେ ଯେଉଁଦିନ ଏମାନେ 100% ହେବେ, ସେଇ ଦିନ ଠାରୁ ସେମାନେ ସପ୍ତମ ବେତନ କମିଶନ ପାଇବେ। ଏହା ଆଇନ ଅଛି, ତେଣୁ ସରକାର ସେଇ ଆଇନକୁ ପାଳନ କରିବେ। ଆଉ ସବୁଠାରୁ ବିଶେଷ କଥାଟି ହେଉଛି ଯେ ଏ ଓଡ଼ିଶାରେ 2608 ବିଦ୍ୟାଳୟ ଅଛି ପାଖାପାଖି। ଏ ସମସ୍ତ ବିଦ୍ୟାଳୟକୁ ମିଶେଇ ଦେଲେ 3000 ବିଦ୍ୟାଳୟ ହେବ। ଏ 3000 ବିଦ୍ୟାଳୟର ଯେଉଁ ଶିକ୍ଷକ, 36,000 ଶିକ୍ଷକ ଶିକ୍ଷୟିତ୍ରୀ କାମ କରନ୍ତି, ସେ 36,000 ଶିକ୍ଷକ ଶିକ୍ଷୟିତ୍ରୀ 40 ବର୍ଷ ଚାକିରି କଲା ପରେ ବି ଯେତେବେଳେ ଅବସର ନିଅନ୍ତି, ସେତେବେଳେ ଏମାନଙ୍କ ପାଇଁ ନୋ ପେନସନ୍। ଅର୍ଥାତ୍ ସମଗ୍ର ଓଡ଼ିଶାରେ ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ କର୍ମଚାରୀଟିଏ ଅବସର ନେଲା ପରେ ସିଏ ପେନସନ୍ ପାଏ ନାହିଁ। ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ କର୍ମଚାରୀଟି 25 ବର୍ଷ, 30 ବର୍ଷ କାମ କଲା ପରେ ଅନୁଦାନ ଦରମା ପାଇନି। ଏଇ କେବଳ ଶିକ୍ଷା ବିଭାଗରେ ଏଇଟାକୁ ଦେଖିବାକୁ ପଡୁଛି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ମୁଁ ତ ବିସ୍ମିତ ହେଉଛି। ଯେଉଁ ଶିକ୍ଷକମାନେ ମାନବ ସମ୍ବଳ ବିକାଶ କରନ୍ତି, ମାନବ ସମ୍ବଳ ବିକାଶ ହେଲେ ଏ ରାଜ୍ୟର ବିକାଶ ଘଟିବ। ସରକାର ମଧ୍ୟ ଏକଥା ଜାଣିଛନ୍ତି ଯେ ଶିକ୍ଷକ ଶିକ୍ଷାର ଗୁରୁତ୍ୱ କେତେ। ଏଇ ଶିକ୍ଷାର ଗୁରୁତ୍ୱକୁ ଜାଣିକି ମଧ୍ୟ ଏଇଭଳି ଅଣଦେଖା କରି ଚାଲିଛନ୍ତି। ଏହାଦ୍ୱାରା ଗୁଣାତ୍ମକ ଶିକ୍ଷାର କେବେ ବି ମାନ ବୃଦ୍ଧି ହେଇପାରିବନି। ସରକାର ଯଦି ଭାବୁଥାନ୍ତି ଯେ 5T ମାଧ୍ୟମରେ ଘର ତିଆରି କରିଦେଇକି, ଲାଇବ୍ରେରୀ ଯୋଗେଇ ଦେଇକି, ବିଜ୍ଞାନଗାର ଯୋଗେଇ ଦେଇକି, କମ୍ପ୍ୟୁଟର ଯୋଗେଇ ଦେଇକି ଏ ଗୁଣାତ୍ମକ ଶିକ୍ଷାକୁ ବୃଦ୍ଧି କରିବେ, ଏହା ଏକ ଦିବା ସ୍ୱପ୍ନ। କାହିଁକି ନା ଶିକ୍ଷକ ନାହିଁ ବିଦ୍ୟାଳୟରେ, ଗୁଣାତ୍ମକ ଶିକ୍ଷା ଦେବ କିଏ? ଯେଉଁ ଶିକ୍ଷକ ଅଛି ସେ ଦରମା ପାଉନି, ତେଣୁ ସିଏ ଗୁଣାତ୍ମକ ଶିକ୍ଷା ଦେବ କେମିତି? ତାର ତ ରାତି ପାହିଲେ ତାର ଭୋକ, ତା ପେଟରେ ଭୋକ, ତା ପାଇଁ କନାର ଆବଶ୍ୟକତା ଅଛି, ତା ବାପା ମା, ବୁଢ଼ା ବାପା ମା ପାଇଁ ଔଷଧର ଆବଶ୍ୟକତା ଅଛି। ସିଏ ତାକୁ ଯୋଗେଇ ପାରୁନି, ସେ ତ ମାନସିକ ଅସନ୍ତୁଳନ ଭିତରେ ଅଛି, ତେଣୁ ସେ ଗୁଣାତ୍ମକ ଶିକ୍ଷା ଦେବ କେମିତି? ଆଉ ଯେଉଁ ଶିକ୍ଷକଟା ଦରମା ପାଉଛି, ସେ ଜାଣିଛି 40 ବର୍ଷ ପରେ ମୋ ଭବିଷ୍ୟତ ଅନ୍ଧକାର, ମୋତେ ରାସ୍ତା କଡ଼ରେ ହୁଏତ ବୁଲା ବିକାଳି ଭାବରେ କାମ କରିବାକୁ ପଡ଼ିବ, ବିଲରେ ଖଟିବାକୁ ପଡ଼ିବ। ତେଣୁ ସିଏ ତାର ଯେଉଁ ମାନସିକ ଚାପ, ଭବିଷ୍ୟତଟା ଅନ୍ଧକାରକୁ ଦେଖିକି ସେ ଯେଉଁ ମାନସିକ ଅସନ୍ତୁଳନ ଭିତରେ ଅଛି, ସେ ଅସନ୍ତୁଳନ ଭିତରେ ହେବା ଫଳରେ ସିଏ ମଧ୍ୟ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ସକ୍ଷମ ହେଇପାରୁନି।